ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କଥା କହୁଛନ୍ତି, ଏହା ଗଣତନ୍ତ୍ରରେ ଅତ୍ୟନ୍ତ ନିନ୍ଦନୀୟ କଥା। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଡକ୍ଟର ବିଆର୍ ଆମ୍ବେଦକର ଏବଂ ଭାରତକୁ ଚଲାଉଥିବା ଏବଂ ଭାରତ ନୂଆ ଭାରତର କଳ୍ପନା କରୁଥିବା ବୁଦ୍ଧିଜୀବୀମାନେ ଅତ୍ୟନ୍ତ ସୁନ୍ଦର ଭାବରେ ସମ୍ବିଧାନକୁ ଗଢ଼ିଥିଲେ, ଯେଉଁଥିରେ କି ଚାରୋଟି ଯାକ ସ୍ତମ୍ଭର ଇକ୍ୱାଲ ରୋଲ୍ ରହୁ। ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରିବା, ଏହା ନିଶ୍ଚିତ ଭାବରେ ସମସ୍ତ ବୁଦ୍ଧିଜୀବୀ ଏହାକୁ କଠୋର ଶବ୍ଦରେ ନିନ୍ଦା କରିବା ଆବଶ୍ୟକ। ଯେଉଁ ବାହାନଗା କଥା କହୁଛନ୍ତି, ଏ ବିଷୟରେ ମୋ ପାଖରେ ତଥ୍ୟ ନାହିଁ, ମୁଁ କହିପାରିବିନି। ଯଦି ଏଭଳି ଏକ ଘଟଣା ହୋଇଥାଏ, ତାହେଲେ ଏହାକୁ ଆମେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ନିନ୍ଦା କରିବାର ଆବଶ୍ୟକ ଅଛି। ଯେଉଁଟା ସରକାରଙ୍କ କଥା କହୁଛନ୍ତି, ଓଡ଼ିଶା ସରକାରଙ୍କ କଥା କହୁଛନ୍ତି, ବିଗତ ଦିନରେ ଓଡ଼ିଶା ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହାତକୁ ଦେଇଛନ୍ତି। ଯଥା ଆପଣମାନେ ଜାଣିଛନ୍ତି, ବିଗତ କେତେ ଦିନ ତଳେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲା ପରେ 15 ଲକ୍ଷ ଟଙ୍କାର ସରକାରୀ ସାହାଯ୍ୟ ମିଳିଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏକଥା ପହଞ୍ଚିବୁ, ଦାବି କରିବୁ ଯେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଯେତେ କଡ଼ାରୁ କଡ଼ା ନିୟମ ଆଣିବା କଥା ସରକାର ଆଣନ୍ତୁ।